ଜଗନ୍ନାଥ ସାଙ୍ଗମାନେ ୱେଲକମ୍ ଟୁ ମାଇ ଓଡ଼ିଆ ଗାର୍ଡେନ। ତ ଚାଲ ଆଜି କିଛି ରଜନୀଗନ୍ଧା ଗଛର ଟିପ୍ସ ଦେବି। ମାନେ ଟିପ୍ସ ମିନ୍ସ ମୁଁ ତାକୁ କିଛି କେୟାର ନେବି ଯୋଉଟାକି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଇପାରେ। ଯଦି ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ଫଲୋ ଲାଇକ୍ ସେୟାର ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ ଦେଖିବା ରଜନୀଗନ୍ଧା ଗଛ ବିଷୟରେ, ଯୋଉଟାକି ମୁଁ ଜାଣିନଥିଲି ରଜନୀଗନ୍ଧା ଯେତେବେଳେ ଆଣିଥିଲି ସେଇଟା ବଲ୍ବରେ ହୁଏ ବୋଲି। ତ ସେତେବେଳେ ମୁଁ ଏତେ ବିଶେଷ କିଛି ଜାଣିନଥିଲି, ଯୋଉଟାକି ଦେଖନ୍ତୁ ବର୍ଷାରେ ପାଣି ବି କିଛି ମାନେ ତଳ ଭିଉ ସହିତ ଜାଣିପାରୁଥିବେ ଏଇଟା ବି କିଛି ପାଣି ଥିଲା ଯୋଉଟା କି କାଢିବାରେ ବି ମତେ କଷ୍ଟ ହେଇଛି। ବାକି ହଁ, ଏଇଟା ବଲ୍ବରେ ହେଇଥାଏ ଯୋଉଟା କି ତାର ଫୁଲ ବହୁତ ସୁନ୍ଦର ଦେଖାଯାଏ। ତ ଇଏ କିଛି ରୁଟ୍ ବାଉଣ୍ଡ ହେଇଯାଇଥିଲା, ତ ମତେ ଫିଲ୍ ହଉଥିଲା ରୁଟ୍ ବାଉଣ୍ଡ ହେଇଥିବ କି ନ ହେଇଥିବ ବୋଲି। ତ ସେଥିପାଇଁ ମୁଁ ତାକୁ ରିପୋର୍ଟ କରିବାକୁ ବାହାରିଲି, ଯୋଉଟା କି ବର୍ଷା ଦିନରେ ରିପୋର୍ଟ କରିବା ବେଟର ବୋଲି ମତେ ଲାଗେ। ଯୋଉଟା କି ଥାଏ ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ତମେ ରିପୋର୍ଟ କରିପାରିବ। ଆଉ କିଛି ଡାହି ଲଗେଇ ପାରିବ, ଦେନ୍ ଆଉ କିଛି ତମେ ସିଡ୍ସ ବି ଲଗେଇ ପାରିବ। ଯୋଉଟା କି ସିଡ୍ସ ମୁଁ କିଛିଟା ଦେଖେଇ ସାରିଛି, ଦେନ୍ ଏବେ କିଛି ରିପୋର୍ଟର ଦେଖଉଛି ଯୋଉଟା କି ଆମର ରିପୋର୍ଟିଂ ମୁଁ କରିସାରିଛି। ଆଉ ୟାର ନା ଉପର ଭାଗକୁ ତମେ ହାଲକା କାଟିବ, ମାନେ ଉପରୁ ଜଷ୍ଟ 1 ଇଞ୍ଚ ଆଇଦର ହାଫ୍ ଇଞ୍ଚ କାଟିବ, ଉପର ସାଇଡରୁ କହୁଛି। ଓକେ, ତ ମୁଁ ତାକୁ ଚାଲିଲି କଇଁଚି ଧରିକି କାଟିବି ବୋଲି, ଯୋଉଟା କି ଆଫ୍ଟର କାଟିବା ପରେ ଲୁକ୍ କିଛି ଏମିତି ଥିଲା, ଯୋଉଟା କି 1 ଇଞ୍ଚ କାଟିଛି। ତ ଆଜି ପାଇଁ ଏତିକି ଥିଲା। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ।